ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ମାଆଙ୍କ ତରଫରୁ ହାପି ମକର ସଂକ୍ରାନ୍ତି। ଆଜି ଟିକେ ଭିଡ଼ିଓ ପକାଇବା ପାଇଁ ଲେଟ୍ ହେଇଗଲା, କାରଣ ସକାଳୁ ଉଠିକି ଭିଡ଼ିଓ କରିକି ଏଡ଼ିଟିଂ କରିକି ପକାଇବା ପାଇଁ ବହୁତ ଟାଇମ୍ ଲାଗେ, ତ ତେଣୁ ଟିକେ ଲେଟ୍ ହେଇଗଲା। ଆଜି ଆମର ଯେହେତୁ ମକର ସଂକ୍ରାନ୍ତି ଅଛି, ମା ପିଠା ବନେଇବେ, ତେଣୁ ମୁଁ ନଡ଼ିଆ ଫଟେଇଲା ପରେ ମା ଏଠି ନଡ଼ିଆ କୋରେଇବା ପାଇଁ ଲାଗି ପଡ଼ିଛନ୍ତି। ଯେଉଁ ମା ଏଠି ପିଠା ବନାଉଛନ୍ତି, ସେଇ ପିଠାର ନାଁ ହେଉଛି ପାଟି ସପ୍ତା ପିଠା। ତ ଆମର ତ ଏପଟେ ପାଟି ସପ୍ତା କୁହାଯାଏ। ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଦେଖିଲା ପରେ ଆପଣମାନଙ୍କର କ'ଣ କୁହାଯାଏ ଏ ପିଠାକୁ ନିହାତି କହିକି ଯିବେ। ଏଇଟା শুধু ମଇଦାରେ ହେବ, ତେଣୁ ମା ମଇଦାରେ ଲୁଣ ପକାଇକି ତାକୁ ଭଲ ଭାବରେ ଚକୁଳି ଯେମିତି ବନା ହୁଏ ସେମିତି ପେଷ୍ଟ କରିନେଲେ। ତାପରେ ଏଠି ନଡ଼ିଆ କୋରାରେ ଚିନି ପକାଇକି, ଅଦା କୁଚି ପକାଇକି ନଡ଼ିଆ ପୁର ମାରୁଛନ୍ତି। ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ହେଉଛି, ଆଉ ଆପଣମାନେ ଏମିତି କରିକି ଖାଇଛନ୍ତି କି ନାହିଁ କମେଣ୍ଟରେ ନିହାତି ଜଣେଇବେ। ତାପରେ ନଡ଼ିଆ ପୁର ହେଇସାରିଲା ପରେ ମା କଦଳୀ ଡାଙ୍ଗୁଆରେ ତେଲ ଘଷି ଦେଲେ କଢ଼େଇରେ। ତାପରେ ଦେଖନ୍ତୁ କେମିତି ଚକୁଳି ଟାଇପ୍ର ମା ବନଉଛନ୍ତି, ଦେଖନ୍ତୁ କେମିତି ଘୁରେଇ ଘୁରେଇକି। ତ ଆପଣମାନଙ୍କର ଏମିତି ହୁଏ କି ନାହିଁ ମୁଁ ତ ଜାଣେନି, ବଟ୍ ଆମର ଏମିତି ହୁଏ। ତାପରେ କିଛି ସମୟ ଢାଙ୍କୁଣୀ ଦେଲା ପରେ କାଢ଼ିଲା ପରେ ଯେଉଁ ନଡ଼ିଆ ପୁର ଥିଲା ସେଇ ଚକୁଳି ଉପରେ ଦେଇଦେଲେ। ତାପରେ ମା ଏବେ କେମିତି ପିଠା ଭାଙ୍ଗୁଛନ୍ତି ଆପଣମାନେ ନିଶ୍ଚିତ ଦେଖନ୍ତୁ, ଦେଖନ୍ତୁ କେମିତି ପିଠା ଭାଙ୍ଗୁଛନ୍ତି। ଆଉ ହଁ, ଆପଣମାନଙ୍କର ମକରଟି କେମିତି କଟିଲା ସେଇଟା ବି କମେଣ୍ଟରେ ନିହାତି ଜଣେଇବେ। ତାପରେ ମା ଏପଟେ କିଛି ପିଠା ବନେଇ ସାରିଲା ପରେ ଆମେ ବସି ଯାଇଥିଲୁ ପିଠା ଖାଇବା ପାଇଁ। ଦେଖନ୍ତୁ ପିଠା ସହିତ ବହୁତ ପ୍ରକାର ମିଠା ଥିଲା, ଯେହେତୁ ଆଜି ମକର ଥିଲା। ତାପରେ ମୋ ମାମୁଁଙ୍କ ପୁଅ ଆସିଥିଲା, ତେଣୁ ମାମୁଁଙ୍କ ପୁଅ ଆଉ ମୁଁ ବସି ଯାଇଥିଲୁ ଖାଇବା ପାଇଁ। ଆଉ ସତରେ ପିଠାଟା ବହୁତ ହି ଭଲ ଲାଗୁଥିଲା। ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିକି ନିଶ୍ଚିତ ଯିବେ, ଆଉ ଯେଉଁମାନେ ଫଲୋ କରିନାହାନ୍ତି ପ୍ଲିଜ୍ ଫଲୋ କରିବେ।